ମୋତେ କାହିଁକି କିଣି ଲାଗୁଛି ଯେ ମୁଁ 100% ଫେରିବି, ପୁଣି ଏଇଠି ଆପଣମାନଙ୍କୁ ଫସେଇବି, ପୁଣି ଆପଣଙ୍କ ସହିତ ଜୀବନ କାଟିବି। ମୁଁ ପୁଣି ଫେରିବି, ମୋତେ ଲାଗୁଛି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବି, ଆପଣମାନଙ୍କ ଭଲ ପାଇବା ମୋ ସାଥିରେ ଅଛି, ମୁଁ ଫେରିବି, ଆପଣମାନଙ୍କୁ ହସାଇବି, ଆପଣଙ୍କ ସହ ଜୀବନ ବିତାଇବି। ଚିକିତ୍ସା ପାଇଁ ଦିଲ୍ଲୀ ଯିବା ପୂର୍ବରୁ ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଚିକିତ୍ସା ପାଇଁ ଦିଲ୍ଲୀ ଯାଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆଜି ସେ ବିମାନ ଯୋଗେ ଦିଲ୍ଲୀ ଯାଇଛନ୍ତି। ସେଠାରେ ILBS ହସ୍ପିଟାଲରେ ତାଙ୍କର ଯକୃତ ପ୍ରତିରୋପଣ କରାଯିବ। ଯକୃତ ପ୍ରତିରୋପଣ ପରେ 3 ମାସ ଯାଏ ସେଠାରେ ତାଙ୍କର ଚିକିତ୍ସା ଚାଲିବ ବୋଲି ସୂଚନା ମିଳିଛି। ଏହା ମଧ୍ୟରେ ପିଣ୍ଟୁ ନନ୍ଦଙ୍କ ପାଇଁ ବିଭିନ୍ନ ଆଡ଼ୁ ସହଯୋଗର ହାତ ମଧ୍ୟ ବଢ଼ିଛି। ସମସ୍ତେ କିଛି କିଛି ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି। ସମସ୍ତଙ୍କୁ ପିଣ୍ଟୁ ନନ୍ଦ ଧନ୍ୟବାଦ ଜଣାଇଛନ୍ତି। ଏବେ ସୁଦ୍ଧା 25% ଟଙ୍କା ଯୋଗାଡ଼ ହୋଇଥିବା ବେଳେ ଚିକିତ୍ସା ପାଇଁ ଆହୁରି ଅର୍ଥ ଦରକାର ଥିବା ସେ କହିଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନଙ୍କର ଅଜସ୍ର ପ୍ରାର୍ଥନା, ତାଙ୍କର ଅକୁଣ୍ଠ ଚିତ୍ତର ଦାନ ମୋତେ ସାହସ ଦେଲେ ଦିଲ୍ଲୀ ଯିବା ପାଇଁ। ବୁନ୍ଦ ବୁନ୍ଦ ଭଳିଆ ସମୁଦ୍ର ଯେମିତି ବନେ ସେମିତି ନିଶ୍ଚିତ ଭାବେ ବନି ଚାଲିଛି। ଆଶା ବିଶ୍ୱାସ ଆହୁରି ଅନେକ ବହୁତ ଗୁଡ଼େ ପଇସା ଦରକାର। ଏମିତି ଅନେକ ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ କି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁ ଦିଲ୍ଲୀ ଯାହା ଆମେମାନେ ତୋ ପଛରେ ଅଛୁ, କିଛି ଅସୁବିଧା ହେବ ନାହିଁ। ତ ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ସେଇମାନେ ଆଉ ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାକୁ ସାଉଁଟିକି ମୁଁ ଦିଲ୍ଲୀ ଯାଉଛି। ମୋତେ କାହିଁକି କିଣି ଲାଗୁଛି ଯେ ମୁଁ 100% ଫେରିବି, ପୁଣି ଏଇଠି ଆପଣମାନଙ୍କୁ ଫସେଇବି, ପୁଣି ଆପଣଙ୍କ ସହିତ ଜୀବନ କାଟିବି। ସେପଟେ ପିଣ୍ଟୁ ନନ୍ଦଙ୍କୁ ସହାୟତା ପାଇଁ ଏୟାରପୋର୍ଟରେ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ସାହାଯ୍ୟ ମାଗୁଥିବା ଦେଖିବାକୁ ମିଳିଛି। ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବାଟା ସେଇଟା ହେଉଛି, ଏବେ ଆମ ପାଖରେ ଯେହେତୁ ଯଦି ପୁରା ପଇସା ଥାଆନ୍ତା ଅସୁବିଧା ନଥାନ୍ତା, ଆମ ପାଖରେ ଜମାରୁ ଡୋନର ଯିଏ ତାଙ୍କ ଫ୍ୟାମିଲି ଲୋକ ଦେବେ ସେଇଟା ଫାଇନାଲ ହେଇଯାଇଛି। ସେଇଟା ଆପ୍ଲାଇଟା କେତେ ଦୂର କରିଛନ୍ତି, ଆମର ଯେଉଁ ଆସୋସିଏସନ୍ ଅଛି ଆର୍ଟିଷ୍ଟ ଆସୋସିଏସନ୍, ସେଇଟା ଆପ୍ଲାଏ କରିଛନ୍ତି କି ନାହିଁ ମୁଁ ଜାଣିନି, କାରଣ ମୁଁ ଯେହେତୁ ପିଣ୍ଟୁ ପାଖରେ ଥିଲି 3-4 ଦିନ ହେଲା ମୁଁ ଆଉ ଜାଣିନି। କିନ୍ତୁ ଏତିକି କହିବି ସିଦ୍ଧାନ୍ତ ମହାପାତ୍ର ଶ୍ରୀତମଙ୍କୁ ଯେ ବର୍ତ୍ତମାନ ସମୟ ଆସିଛି ନବୀନଙ୍କ ପାଖରେ, ସେଇଟା ଆପ୍ଲାଏ କଲେ ମୁଁ ଭାବୁଛି ପଇସା ରାଜ୍ୟ ସରକାର ଦେଇପାରିବେ, କାରଣ ପ୍ରପର ୱେ ଅଛି। ଆମେ ଏମିତି କହିଲେ ହେବନି, ମାନେ ଆପଣ ବିଶ୍ୱାସ କରିବେନି, ମନୋବଳଟି ବହୁତ ଟାଣ ଅଛି। ମୁଁ ଯେତିକି ମିଶିଛି 5-6 ଦିନ ସିଏ ନିଶ୍ଚୟ ଇଏ କରିବ, କ'ଣ କହିଲେ ହେଇକି ଫେରିବ। ଆଉ ଆପଣମାନଙ୍କର ଆଶୀର୍ବାଦ ବି ଅଛି ଯେ ଗୋଟେ କଳାକାର ପିଣ୍ଟୁ ନନ୍ଦ ଫେରନ୍ତୁ, ଫେର ହେ ଗୌରା ହେଇ ଫେର ତୁମ ସାଙ୍ଗରେ ରୁହ। ଲିଭର ସିରୋସିସ୍ରେ ପୀଡ଼ିତ ହେବା ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ପିଣ୍ଟୁ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ରହିଛି। ତେବେ ଓଡ଼ିଶା ସିନେ ଆର୍ଟିଷ୍ଟ ସଂଘ ସହ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପିଣ୍ଟୁଙ୍କ ପାଇଁ ଆର୍ଥିକ ସହାୟତା ରାଶି ମିଳିବାରେ ଲାଗିଛି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।